केन्द्रर ଏହି ନିଷ୍ପତ୍ତି ଯୋଗୁଁ ରାସନ କାର୍ଡଧାରୀଙ୍କ ବଲ୍ଲେ ବଲ୍ଲେ ଲାଗୁ ହେଲା ନୂଆ ନିୟମ। ଯଦି ଆପଣ ରାସନ କାର୍ଡ ମାଧ୍ୟମରେ ସରକାରଙ୍କ ମାଗଣା ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ନିକଟରେ ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଜନାର 1 ବର୍ଷ ବୃଦ୍ଧି କରାଯାଇଅଛି। ଅନ୍ୟପକ୍ଷରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନା ୱାନ୍ ନେସନ୍ ୱାନ୍ ରାସନ ସାରା ଦେଶରେ କାର୍ଯ୍ୟକ୍ଷମ ହୋଇଛି। ଏହାପରେ ସମସ୍ତ ରାସନ ଦୋକାନରେ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣଗୁଡ଼ିକୁ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପ୍ରଭାବ ଦୃଶ୍ୟମାନ ହେଉଛି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀଙ୍କ ପାଇଁ ଉପଯୁକ୍ତ ପରିମାଣର ରାସନ ପାଇବା ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଅଧିନିୟମରେ ସଂଶୋଧନ କରି ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣଗୁଡ଼ିକୁ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ ମାପକାଠି ସହ ସଂଯୋଗ କରିବେ। ଏହି ନିୟମ ଲାଗୁ ହେବା ପରେ ରାସନ ଓଜନରେ ବ୍ୟାଘାତ ହେବା ପରେ କୌଣସି ପ୍ରକାର ହ୍ରାସ ପାଇଛି। ସାର୍ବଜନୀନ ବିତରଣ ସିଷ୍ଟମର ହିତାଧିକାରୀମାନେ କୌଣସି ପରିସ୍ଥିତିରେ କମ୍ ରାସନ ନ ପାଇବା ନିଶ୍ଚିତ କରିବା ପାଇଁ ହାଇବ୍ରିଡ୍ ମଡେଲ ପଏଣ୍ଟ ଅଫ୍ ବିକ୍ରୟ ମେସିନ୍ ରାସନ ଡିଲରମାନଙ୍କୁ ଦିଆଯାଇଛି। ଏହି ମେସିନ୍‌ଗୁଡ଼ିକ ଅନଲାଇନ୍ ମୋଡ୍ ସହିତ ଅଫଲାଇନ୍ କାମ କରିବ। ହିତାଧିକାରୀ ତାଙ୍କ ଡିଜିଟାଲ ରାସନ କାର୍ଡ ବ୍ୟବହାର କରି ସାରା ଦେଶରେ ଉଚିତ ମୂଲ୍ୟ ଦୋକାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ନିଜର ରାସନ ଗ୍ରହଣ କରିପାରିବେ। ତେବେ ସରକାରଙ୍କ ତରଫରୁ କୁହାଯାଇଛି ଯେ ଖାଦ୍ୟ ସୁରକ୍ଷା ଆଇନ 2015 ଅନୁଯାୟୀ ରାଜ୍ୟମାନଙ୍କୁ ଇପିଏସ୍ଓ ଯନ୍ତ୍ରପାତି ସଠିକ୍ ଭାବରେ ଚଳାଇବାକୁ ଉତ୍ସାହିତ କରିବା ଏବଂ କ୍ୱିଣ୍ଟାଲ ପ୍ରତି 70 ଟଙ୍କାର ଅତିରିକ୍ତ ଲାଭକୁ ସଞ୍ଚୟ ପ୍ରୋତ୍ସାହନ କରିବା ଏହିପରି ଆଉ 7ଟି ନିୟମରେ ସଂଶୋଧନ କରାଯାଇଅଛି। ଏହା ଅଧୀନରେ ଥିବା ପଏଣ୍ଟ ଅଫ୍ ବିକ୍ରୟ ଉପକରଣଗୁଡ଼ିକୁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ମୂଲ୍ୟ ପାଇଁ ଦିଆଯାଇଥିବା ଅତିରିକ୍ତ ମାର୍ଜିନ୍ ଯଦି କୌଣସି ରାଜ୍ୟ ୟୁନିଟ୍ ଅଞ୍ଚଳ ଦ୍ୱାରା ସଞ୍ଚିତ ହୁଏ, ତେବେ ଉଭୟ ଇଲେକ୍ଟ୍ରୋନିକ୍ ଓଜନ ମାପ କ୍ରୟ ଅପରେସନ୍ ଏବଂ ରକ୍ଷଣାବେକ୍ଷଣ ସହିତ ସମାନ ହୋଇପାରିବ।